Praise the Lord. ସମସ୍ତଙ୍କୁ ନମସ୍କାର। ଆସ, ଆଜିର ଶୁଭ ଦିନରେ ପ୍ରଭୁଙ୍କର ଉପାସନା ସମୟରେ ଆମେ ଆଲୋଚନା କରିବା କି ପ୍ରଭୁ ଆମ୍ଭର ପ୍ରାର୍ଥନା ଶୁଣନ୍ତି ନାହିଁ କାହିଁକି? ଆମ୍ଭକୁ ସୁସ୍ଥ କରନ୍ତି ନାହିଁ କାହିଁକି? ତାର କାରଣ ଆମେ ଜାଣିବା। ଆମ ଜୀବନରେ ଅନେକ ପ୍ରକାର ସମସ୍ୟା, ବିପଦ, ଅସୁବିଧା ଆସିଥାଏ। ସେଇ ବିପଦରୁ, ସେହି ସମସ୍ୟାରୁ, ସେଇ ଅସୁବିଧାରୁ ରକ୍ଷା ପାଇବା ପାଇଁ ଆମେ ବହୁତ ପ୍ରାର୍ଥନା କରିଥାଉ। କିନ୍ତୁ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ କି ସୁସ୍ଥ କରନ୍ତି ନାହିଁ। ତାର କାରଣ କ'ଣ ଅଛି, ଆସ ଆମେ ଦେଖିବା। ମାଥିଉ ତାର 13 ଅଧ୍ୟାୟ 13 ପଦରେ ଏପରି ଲେଖାଯାଏ। ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ବାସ୍, ସେଠି ଲେଖାଯାଏ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ କି ଶୁଣୁ ଶୁଣୁ ଶୁଣନ୍ତି ନାହିଁ। ଆଜ୍ଞା, ଦେଖୁ ଦେଖୁ ଦେଖନ୍ତି ନାହିଁ ମାନେ କ'ଣ? ତା ମାନେ ସେମାନଙ୍କୁ ପ୍ରକୃତରେ ଦେଖିବାର ଇଚ୍ଛା ନାହିଁ, କିନ୍ତୁ କେଉଁ ଭାଗ୍ୟରେ ହଠାତ୍ ଦେଖୁ ଦେଖୁ ଦେଖିଦେଲେ ଆଉ ଶୁଣୁ ଶୁଣୁ ଶୁଣିଦେଲେ ସେ କଥାଟା। କିନ୍ତୁ ତାଙ୍କର ସ୍ୱ ଇଚ୍ଛାରେ ସେମାନଙ୍କର ଶୁଣିବାର ଇଚ୍ଛା ନାହିଁ କି ନିଜ ଇଚ୍ଛାରେ ସେମାନେ ଦେଖିନାହାନ୍ତି, ନିଜ ଇଚ୍ଛାରେ ସେମାନେ ଶୁଣି ନାହାନ୍ତି। ଚାଲିଛି ସବୁଦିନ ପ୍ରାର୍ଥନା, ସବୁଦିନ ପ୍ରଚାର, ସବୁଦିନିଆ କାର୍ଯ୍ୟ ତ ଆମେ ଦେଖୁଛୁ ସେଇଟା କି ଆମେ ସେଇଟା ଶୁଣୁଛୁ, କିନ୍ତୁ ନିଜ ଇଚ୍ଛାରୁ ଶୁଣୁନାହାନ୍ତି। ହଠାତ୍ ଦେଖୁ ଦେଖୁ ଦେଖିଦେଲେ, ହଠାତ୍ ଶୁଣୁ ଶୁଣୁ ଶୁଣିଦେଲେ, ସେଇଟା କହେ ସେ ପ୍ରକାର। ତ ଏଥିପାଇଁ ବାଇବେଲ କହେ, ତ ସେମାନଙ୍କ ପାଇଁ କ'ଣ ଅଛି? ବାସ୍, ତାପରେ ତାର ତଳେ କ'ଣ ଲେଖାଯାଇଛି 15 ପରେ ପରେ? କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା। ବାସ୍, କାରଣ ଏହି ଲୋକଙ୍କ ହୃଦୟ ଜଡ଼ ହୋଇଯାଇଛି। ଆଜ୍ଞା, ଆମେ ହୃଦୟକୁ ଜଡ଼ କରିଛୁ ମାନେ ବନ୍ଦ କରିଦେଇଛୁ। ଆଉ ଆମ ପାଖରେ ଶୁଣିବା ପାଇଁ ଇଚ୍ଛା କି ନାହିଁ, ମାନେ ବନ୍ଦ କରିଦେଇଛୁ ଆମର କାନକୁ, ଆଖିକୁ ବନ୍ଦ କରିଦେଇଛୁ, ହୃଦୟକୁ ମଧ୍ୟ ଆମେ ବନ୍ଦ କରିଦେଇଛୁ। ଜଡ଼ ହେଇଯାଇଛି। ଆଉ କିଏ କହୁଛୁ, ଯାହା କହୁଛ କୁହରେ ବାବୁ, ଆମେ ଶୁଣିବା ଲୋକ ଶୁଣିବୁ, ସେଇ ମନୋଭାବ ଏବେ ନାହିଁ। ଟିକେ ଭଲ ଲାଗିଲେ କିଏ ଶୁଣିବ ସେ କଥା, ଛାଡ଼, ଦରକାର ନାହିଁ। କ'ଣ କରିଛନ୍ତି ପୁଣି ଆହୁରି? ତୁମମାନଙ୍କ ହୃଦୟ କ'ଣ ହୋଇଯାଇଛି? ଜଡ଼ ହୋଇଯାଇଛି। ତାପରେ? ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ। ବାସ୍ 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 ବାସ୍। ଶୁଣିବାର ଇଚ୍ଛା ନାହିଁ କି ଆଉ ଦେଖିବାର ବି ଇଚ୍ଛା ନାହିଁ। ସେମାନେ ଆଉ ଶୁଣିବେ ନାହିଁ କି ଆଉ ଦେଖିବେ ବି ନାହିଁ। କାହିଁକିନା ସେମାନେ ଆଖି ବନ୍ଦ କରିଦେଇଛନ୍ତି। ବେଳେବେଳେ ଦେଖନ୍ତୁ, ସାନ ସାନ ପିଲାମାନଙ୍କୁ ଆଉ ଯାହାକୁ ଭଲ ନା ଭଲ ଲାଗୁନଥିବ, ଭଲ ଲାଗୁନଥିବା ଫିଲ୍ମ ଯଦି ହଠାତ୍ ଆସିଗଲା ବୋଲିକି ସେମାନେ କ'ଣ କରନ୍ତି? ଆଖି ବନ୍ଦ କରିଦିଅନ୍ତି। କାହିଁକି? ଇଚ୍ଛା ନାହିଁ ଦେଖିବା ପାଇଁ। ଖରାପ ଜିନିଷ ହଠାତ୍ ଆସିଗଲେ ଆମେ ବେଳେବେଳେ ଆଖି ବନ୍ଦ କରିଦେଉ। କାହିଁକି? ସେଇଟା ଭଲ ନାହିଁ ବୋଲିକି ଆମେ ଜାଣିଛୁ। ଭଲ ଲାଗୁନାହିଁ ଆମକୁ, ଭଲ ଲାଗିବ ନାହିଁ, ହୃଦୟରେ ସେଇଟା ଇଚ୍ଛା ନାହିଁ, ସେଥିପାଇଁ ଆମେ ଆଖି ବନ୍ଦ କରିଦେଉ। ଆଉ ଜଣେ ଜଣେ ଖରାପ ଲୋକ ଖରାପ କଥା କହିଲେ ଆମେ ବେଳେବେଳେ କାନ ବନ୍ଦ କରିଦେଉ। ସେଗୁଡ଼ିକ ଶୁଣିବା ପାଇଁ ଆମର ଇଚ୍ଛା ନାହିଁ ବୋଲିକି ଆମେ କାନ ବନ୍ଦ କରିଦେଉ। କାହିଁକି? ଇଚ୍ଛା ନାହିଁ, ଦରକାର ନାହିଁ ବୋଲି ଆମେ ଭାବୁଛୁ। ଆଜ୍ଞା, ବାକ୍ୟ ଶୁଣିଲା ବେଳେ, ବାକ୍ୟ କହିଲା ବେଳେ ଏ ଜଡ଼ ହୋଇଥିବା ଲୋକମାନେ ପୁଣି କ'ଣ କରନ୍ତି? ଆଖି ବନ୍ଦ କରିଦିଅନ୍ତି। ତାଙ୍କର ଇଚ୍ଛା ନାହିଁ, ଶୁଣିବା ପାଇଁ ଇଚ୍ଛା ନାହିଁ। ଆଉ ହୃଦୟକୁ ମଧ୍ୟ ଜଡ଼ କରିଛନ୍ତି କି ସେମାନେ ଆଉ ବୁଝିବେ ହିଁ ନାହିଁ। ସେମିତିକା ବିଶ୍ୱାସୀମାନେ ଯେତେ ବାଇବେଲ ପଢ଼ିଲେ ବି ବୁଝିପାରିବେ ନାହିଁ। କାହିଁକି ନା ତାଙ୍କର ସ୍ୱ ଇଚ୍ଛା ନାହିଁ। ଖାଲି ପ୍ରଚାର ଶୁଣିଦେଲେ ବୁଝି ହେବ ନାହିଁ, ହୃଦୟରେ ଇଚ୍ଛା ନଥିଲେ। ତ ଶେଷରେ ଆଉ ସେଇଠି କହେ, ତ ସେମିତିକା ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ କି? ତ ଆମେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ପୁଣି ଏଥିରେ ଗୋଟେ ଭାଗ୍ୟବାନ ବିଷୟ କ'ଣ ଅଛି ଜାଣିଛନ୍ତି? ଆଉ ଟିକେ ତଳକୁ ପଢ଼ନ୍ତୁ। 16ରେ ଏପରି କହେ। କିନ୍ତୁ ଧନ୍ୟ ତୁମ୍ଭମାନଙ୍କର ଚକ୍ଷୁ, ଯେଣୁ ତାହା ଦେଖେ। ଧନ୍ୟ ତୁମ୍ଭମାନଙ୍କ କର୍ଣ୍ଣ, ଯେଣୁ ତାହା ଶୁଣେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଯାହା ଯାହା ଦେଖୁଅଛ, ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ଇଚ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ବା ଆଜ୍ଞା, ଯେଉଁ ଆଶ୍ଚର୍ଯ୍ୟ କର୍ମ ଲୋକମାନେ ଦେଖିଲେ ବି ବିଶ୍ୱାସ କରୁନାହାନ୍ତି କି ସତ୍ୟ କଥା କହିଲେ ବିଶ୍ୱାସ କରୁନାହାନ୍ତି, ସତ୍ୟ ବିଷୟ କହିଲେ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି। ଏ କଥା ଅନେକ ଭାବବାଦୀ ଲୋକମାନେ, ଅନେକ ବିଶ୍ୱାସୀମାନେ, ପୁରାକାଳର ଲୋକମାନେ ମସିହଙ୍କର ଅପେକ୍ଷାରେ ଥିଲେ। କେବେ ଆସିବେ ମସିହା? ସେ ପୁଣି ସତ୍ୟ କଥା କହିବେ, ସେ ପୁଣି କଢ଼େଇ ନେବେ, ସେ ପୁଣି ଈଶ୍ୱର ପୁଣି ଅଟନ୍ତି, ସେ ଜଗତକୁ ଆସିବେ, ଓହ୍ଲାଇକି ଆସିବେ, ଆମ ସହିତ ବୁଲିବେ, ଆମ ସାଙ୍ଗରେ ଖାଇବେ ପୁଣି ବୋଲେ ସେମାନଙ୍କୁ କେତେ ସୌଭାଗ୍ୟ, ମାନେ କେତେ ଅପେକ୍ଷାରେ ସେମାନେ ଅଛନ୍ତି ତାହାଙ୍କୁ ଦେଖିବା ପାଇଁ। ବହୁତ ଲୋକମାନେ ଅପେକ୍ଷା କଲେ, କେବଳ ଜଣେ ମାତ୍ର ଟିକେ ଦେଖିବାକୁ ପାଇଲେ। ସେ ହେଉଛନ୍ତି କ'ଣ? ଜିଖରୀୟ ଭବିଷ୍ୟତ ବକ୍ତା। ଯୀଶୁଙ୍କର କେବଳ ବାଲ୍ୟ ସମୟକୁ ସେ କିଛି କିଛି ଦେଖିଲେ। ସେ ଶେଷ ସମୟରେ ସେ ତାହାଙ୍କୁ ଟିକେ ଦେଖିଲେ, କିନ୍ତୁ ସେ ଖୁସି ହେଲେ, ପ୍ରଭୁ, ଏଥର ମୋର ଜୀବନ ଶାନ୍ତିରେ ତୁମ ରାଜ୍ୟକୁ ଚାଲିଯାଉ। କାରଣ ସ୍ୱର୍ଗର ଦୂତ ଆସି ତାଙ୍କୁ କହିଥିଲେ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ତୁମେ ନ ଦେଖିବା ଯାଏ ତୁମେ ମରିବ ନାହିଁ। ତ ଜିଖରୀୟ ଭବିଷ୍ୟତ ବକ୍ତା ଯୀଶୁଙ୍କୁ ବାଲ୍ୟ ସମୟରେ ଦେଖିଲେ, କିନ୍ତୁ ତାହାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସେ ଦେଖି ନାହାନ୍ତି। ଏଇଠି ଯୀଶୁ ଗୋଟେ କଥା କାହିଁକି କହିଲେ, ମାନେ ଏଇ ଯେଉଁ କଥା ମୁଁ କହୁଛି, ଯେଉଁ ଆଶ୍ଚର୍ଯ୍ୟ କର୍ମ ମୁଁ କରୁଛି, ଏ ସୌଭାଗ୍ୟ କଥା ଯେଉଁ ତୁମେ ଶୁଣୁଛ, ତୁମେ ମାନେ ଭାଗ୍ୟବାନ। କାରଣ ଏଇ କଥା ଶୁଣିବା ପାଇଁ ବହୁତ ଲୋକମାନେ ଆଶାରେ ଥିଲେ, ଅପେକ୍ଷାରେ ଥିଲେ, ଚାହୁଁଥିଲେ। ସେମାନେ ଚାହିଁବା ଲୋକମାନେ ପାଇଲେ ନାହିଁ ଆଜ୍ଞା। ଯେଉଁମାନେ ଚାହୁଁନାହାନ୍ତି, ଏବେ ଇଚ୍ଛା କରୁନାହାନ୍ତି, ଶୁଣିବାକୁ ଚାହୁଁନାହାନ୍ତି କି ଦେଖିବାକୁ ଇଚ୍ଛା କରୁନାହାନ୍ତି, ସେମାନଙ୍କୁ କୁହାଯାଉଛି, ସେମାନଙ୍କୁ ଦେଖାଇ ଦିଆଯାଉଛି, ମାନେ ଭାଗ୍ୟବାନ। ଭାଗ୍ୟବାନ କାହିଁକି କୁହାଗଲା? ଧରି ନିଅନ୍ତୁ, ଆପଣଙ୍କୁ କେହି ଜଣେ ହଠାତ୍ରେ ଗିଫ୍ଟଟିଏ ଦେଇଗଲେ, ଦେଇଦେଲେ ଗୋଟେ ଗାଡ଼ି କି ଯେକୌଣସି ଜିନିଷ, ବଡ଼ ଜିନିଷ ଦେଲେ, ତ ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କୁ ଦିଆହେଲା, ମାନେ ସେ ସେଇଟା ଭାଗ୍ୟବାନ। ଏଇଟା ମୋ ଯୋଗ୍ୟତା ନୁହେଁ, ମୁଁ ପାଇବାର ଯୋଗ୍ୟ ନୁହେଁ, ତଥାପି ମୁଁ ପାଇଲି। ତ ଏଇଟା କୁହାଯାଏ ଭାଗ୍ୟବାନ। ଭାଗ୍ୟବାନ ଏଇ ଲୋକମାନେ। ଆମେ ଭାଗ୍ୟବାନ, ପ୍ରଭୁଙ୍କୁ ଆମେ ପାଇଛୁ। ଯେଉଁମାନେ ସେଇ ସମୟରେ ଯୀଶୁଙ୍କ ସହିତ ବୁଲିଲେ, ଚାଲିଲେ, ଦେଖିଲେ, ସେମାନେ ଅଟନ୍ତି ଭାଗ୍ୟବାନ। ଏଇଟା ବହୁତ ଲୋକମାନେ ଇଚ୍ଛା କଲେ। ଆଜ୍ଞା, ଆମେ ନ ଦେଖିକି ମଧ୍ୟ ବିଶ୍ୱାସ କରୁଛୁ, ଆମେ ହିଁ ତାଠାରୁ ଅଧିକ ଭାଗ୍ୟବାନ ଅଟୁ। ଧନ୍ୟବାଦ।